ନମସ୍କାର, ଜୟ ଜଗନ୍ନାଥ। Welcome to my channel Easy and Tasty Food। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛନ୍ତି ଦହି ଆମ୍ବୁଲ। ତେବେ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦହି ଆମ୍ବୁଲ ପାଇଁ ଦରକାର ହେଉଥିବା ସାମଗ୍ରୀ ଗୁଡ଼ିକର ଲିଷ୍ଟ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏବେ ଆମେ ପ୍ରଥମେ ଗୋଟେ ପାତ୍ର ନେବା, ସେଥିରେ କିଛି ଗୋଟେ କପ୍ ପାଣି ନେବା। ସେଥିରେ ଆମେ ରଖିଥିବା ଆମ୍ବୁଲ ସବୁକୁ ଭଲ ଭାବରେ ଧୋଇ ନେବା। ଏଠି ମୁଁ କଅଁଳିଆ ଆମ୍ବୁଲ ନେଇଛି। ଯଦି ଆପଣ ଶୁଖିଲା ଆମ୍ବୁଲ ନେବେ, ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଗରମ ଫୁଟିଲା ପାଣିରେ ଭିଜେଇକିନା ରଖିବେ, ଯାହାଫଳରେ କି ସେ ଆମ୍ବୁଲଟା ନରମ ହେଇଯିବ। ଏବେ ଆମେ ପ୍ରଥମେ ଆମ୍ବୁଲ ଗୁଡ଼ାକୁ ଧୋଇଦେବା। ଆମ୍ବୁଲରେ ଯେଉଁ ଏକ୍ସେସ୍ ଲୁଣ ଥାଏ, ସେ ବାହାରିଯିବ। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ସେଥିରେ ମୁଁ ଏଠି 2 ଚାମଚ ସୋରିଷ ନେଇଛି, ଗୋଟେ ଛୋଟ ଚାମଚ ଜିରା ନେଇଛି, ଦୁଇଟି କଞ୍ଚା ଲଙ୍କା ଏବଂ ଗୋଟେ ମୁଠା ଭୃସୁଙ୍ଗା ପତ୍ର। ଏଠି ଭୃସୁଙ୍ଗା ପତ୍ରର କ୍ୱାଣ୍ଟିଟିଟା ଟିକେ ଅଧିକା ଲାଗେ। ଏବଂ କିଛି ନଡ଼ିଆ ଖଣ୍ଡ କୋରା ନେବେ। ଆଉ ଅଳ୍ପ ପାଣି ଦେଇକି ଏହାର ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବେ। ଦେଖନ୍ତୁ, ଏବେ ପେଷ୍ଟ ପ୍ରସ୍ତୁତ ହୋଇଗଲା। ଏବେ ଆମେ ପୁଣି ଗୋଟେ ପାତ୍ର ନେବା। ସେଥିରେ ଧୋଇକି ରଖିଥିବା ଆମ୍ବୁଲ ସବୁ ନେବା ଏବଂ ଗୋଟେ କପ୍ ପରିକା ପାଣି ନେବା। ପ୍ରଥମେ ଆମେ ଆମ୍ବୁଲକୁ ଭଲ ଭାବରେ ଚକଟି ନେବା। ଭଲ ଭାବରେ ଚକଟି ନେଲା ପରେ ସେଥିରେ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଚିନି ଏବଂ ଗୋଟେ ବଡ଼ ଖଣ୍ଡ ଗୁଡ଼ ନେଇଛି। ଆପଣ ନିଶ୍ଚିନ୍ତ ଦୁଇଟା ଯାକ ନେବେ। ମିଠାଟା ଆପଣ କମ୍ ବେଶୀ ବି କରିପାରିବେ। ଏବେ ରଖିଥିବା ମସଲା ବଟା ସବୁକୁ ଦେଇ ଦେଇକି ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଆମେ ଗୋଟେ କପ୍ ଦହି ମିଶାଇ ଦେବା। ଆପଣ ଚାହିଁଲେ ଦହିର କ୍ୱାଣ୍ଟିଟି ବି ଅଧିକା ନେଇପାରିବେ। ଭଲ ଭାବରେ ଆମେ ଗୋଳେଇ ନେବା, ଯେମିତି ଗୁଡ଼ଟି ଚିନି ଭଲ ଭାବରେ ମିଶିଯିବ। ତାପରେ ଆମେ ଟିକେ ଅଳ୍ପ ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟ ଟିକେ ଦେବା। ମୋତେ ଏଠି ବ୍ୟାଟରଟି ଟିକେ ବହଳିଆ ଲାଗିଲା ବୋଲି ମୁଁ ଏଠି ଅଳ୍ପ ଅଧ କପ୍ ପରିକା ପାଣି ମିଶାଇଛି। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ଦହି ଆମ୍ବୁଲ, କେତେ ସହଜରେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।